ବାତ୍ୟା ଅସାନି କିଏ ଦେଲା ଏହି ବାତ୍ୟାର ନାଁ କିପରି ହେଲା ଏହି ବାତ୍ୟାର ନାମକରଣ ସବୁ ବାତ୍ୟା ବା ସାମୁଦ୍ରିକ ଝଡ଼ର ଥାଏ କିଛି ନା କିଛି ନାଁ ଅସାନି ବାତ୍ୟାର ନାଁ ଦେଇଛି ଶ୍ରୀଲଙ୍କା ସିଂହଳି ଭାଷାରେ ଏହାର ଅର୍ଥ ରାଗ ଅସାନି କେତେ ରାଗ ଦେଖାଉଛି ଦେଖିବାକୁ ବାକି ରହିଲା ସେହିଭଳି ଫନି ବାତ୍ୟାର ପ୍ରକୃତ ନାଁ ଫଣି ବାଂଲାଦେଶ ଦେଇଥିଲା ଏହି ନାଁ ହିଂସ୍ର ସାପର ଫଣା ସହ ତୁଳନା କରାଯାଇଥିଲା ଏହି ବାତ୍ୟାକୁ ଫାଇଲିନ୍ ବାତ୍ୟାର ନାଁ ଦେଇଥିଲା ଥାଇଲ୍ୟାଣ୍ଡ ଏହାର ଥାଇ ଭାଷାରେ ଅର୍ଥ ନୀଲମ ରତ୍ନ ନୀଳ ସମୁଦ୍ରରେ ଏହା ସୃଷ୍ଟି ହୋଇଥିବାରୁ ଏହାର ନାମକରଣ ହୋଇଥିଲା ଏପରି ଇସ୍ରାଏଲ୍ର ରାଷ୍ଟ୍ରୀୟ ପକ୍ଷୀ ନାଁରେ ନାମିତ ହୋଇଥିଲା ହୁଡ୍ହୁଡ୍ ବାତ୍ୟା ଆକାଶରେ ଉଡ଼ି ଉଡ଼ି ଆସୁଥିବା ଏହି ବାତ୍ୟାର ଏପରି ନାମକରଣ କରିଥିଲା ଉମାନ ଆସନ୍ତୁ ଜାଣିବା ଅସାନି ଭଳି ବାତ୍ୟାମାନଙ୍କ ନାମକରଣ ପଛର ରହସ୍ୟ ପ୍ରତ୍ୟେକ ବାତ୍ୟାର ଥାଏ ଭିନ୍ନ ଭିନ୍ନ ନାମ ଆମ ଅଞ୍ଚଳର 13 ଦେଶ ପାଖରେ ଅଛି ଏହି ନାଁ ଦେବାର ଅଧିକାର ଏକ ନିଶ୍ଚିତ ପ୍ରକ୍ରିୟା ମାଧ୍ୟମରେ କରାଯାଏ ବାତ୍ୟାମାନଙ୍କ ନାମକରଣ ବିଶ୍ୱ ପାଣିପାଗ ବିଭାଗ ସଂଗଠନ ଅଧୀନରେ ଆସୁଥିବା ୱାର୍ଣ୍ଣିଂ ସେଣ୍ଟର କରେ ଏହି ନାମକରଣ ଯେଉଁ ଦେଶ ଉପରେ ବାତ୍ୟା ପ୍ରଭାବର ଆଶଙ୍କା ରହିଥାଏ ସେହି ଦେଶମାନଙ୍କ ଭିତରୁ ଗୋଟିଏ ଦେଶ ଦିଏ ଆସୁଥିବା ବାତ୍ୟାର ନାଁ ବାତ୍ୟାର ନାଁ ଦେଉଥିବା ଦେଶ ଭାରତ ବାଂଲାଦେଶ ପାକିସ୍ତାନ ମ୍ୟାମାର ଓମାନ ଇରାନ ମାଳଦ୍ୱୀପ ଶ୍ରୀଲଙ୍କା ଥାଇଲ୍ୟାଣ୍ଡ ସାଉଦି ଆରବ କତାର ୟମେନ୍ ଏବଂ ୟୁଏଇ ଏ ହେଉଛନ୍ତି ଆମ ଅଞ୍ଚଳର ବାତ୍ୟା ନାଁ ଦେବା ଅଧିକାର ପାଇଥିବା ଦେଶଗୁଡ଼ିକ ଏହି ଦେଶମାନଙ୍କୁ ସେମାନଙ୍କ ଇଂରାଜୀ ନାମର ପ୍ରଥମ ଅକ୍ଷରମାନଙ୍କ କ୍ରମାନୁସାରେ ବାତ୍ୟାର ନାମ ରଖିବାର ସୁଯୋଗ ମିଳେ ଗୋଟିଏ ପରେ ଗୋଟିଏ ଦେଶ ଏହି ସୁଯୋଗ ପାଆନ୍ତି ନିଜ ଦେଶର ଭାଷା ଓ ସଂସ୍କୃତିକୁ ବାତ୍ୟାର ନାମକରଣ ବେଳେ ବ୍ୟବହାର କରନ୍ତି ଏହି ଦେଶଗୁଡ଼ିକ ସବୁ ବାତ୍ୟାର ନାଁରେ ଲୁଚିଥାଏ ଏକ ସୁନ୍ଦର ଅର୍ଥ ଯାହା ଅଧିକାଂଶ ସମୟରେ ଏହାର ଭୟାବହତା ବା ଗୁଣକୁ ବର୍ଣ୍ଣନା କରିଥାଏ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍